ଶ୍ରୀ ଜଳଧର ସୁତାରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକରେ ପରିବାର ଓ ବନ୍ଧୁବର୍ଗ ତାଙ୍କୁ ମନ ପକାଇ ସ୍ମୃତିଚାରଣ କରିଥିଲେ। ସାଥେ ପରିଚୟ ଦିଅନ୍ତୁ। ମୁଁ ଜୟପ୍ରକାଶ ଗିରି, ପୂର୍ବତନ ସରପଞ୍ଚ, ସାନମନ୍ତିଆ ଗ୍ରାମ ପଞ୍ଚାୟତ। କଣ କହିବେ, ଆଜି ଜଳଧର ସୁତାରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ଆଉ ଏ ଜଣେ ଥିଲେ ବୟୋଜ୍ୟେଷ୍ଠ ବରେଣ୍ୟ ବ୍ୟକ୍ତି, ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଜଣେ ଶିଳ୍ପୀ ଥିଲେ। ହେଲା କି ଏ ଶିଳ୍ପୀ ବାବଦରେ ତାଙ୍କର କ'ଣ କାର୍ଯ୍ୟ ଦକ୍ଷତା ଥିଲା, ଆଜିକାର ଡେଟ୍ରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଦେଖନ୍ତୁ, ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ଆମେ ଦୁଃଖିତ। ଆମ ଗାଁ ଏବଂ ଆମ ପଞ୍ଚାୟତ ତାଙ୍କର ଅନୁପସ୍ଥିତି ଆଜି ଅନୁଭବ କରୁଛି। ମୁଁ ସରପଞ୍ଚ ଥିଲାବେଳେ ସିଏ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଜଣେ କାଠ ଶିଳ୍ପୀ ଭାବରେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଜିଲ୍ଲାପାଳ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ବ୍ଲକ ଲେବୁଲରେ ମଧ୍ୟ ତାଙ୍କର ସୁନାମ ରହିଛି। ଆଜି ତାଙ୍କର ଯେଉଁ ବିୟୋଗ ଘଟିଛି, ଆଜି ବର୍ଷେ ହେଇଯିବ। ଆମେ ତାଙ୍କର ଅନୁପସ୍ଥିତି ଅନୁଭବ କରୁଛୁ ଏବଂ ଆଜିର ଏ ଦିନରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଅଭିମନ୍ୟୁ ସୀତାର। କଣ କହିବେ, ଆଜି ବାପାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ବାପାଙ୍କୁ ଯେତେବେଳେ ବାପା ଆକାଶଠାରୁ ବଡ଼ ହେଉଛି ବାପା, ବାପାଙ୍କୁ ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାବରେ କିନା ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ, ବାପାଙ୍କୁ ବର୍ଷେ ହେଲା ଦେଖିପାରିନାହାନ୍ତି, ଏ ଆତ୍ମାର ସଦ୍ଗତି ନିମନ୍ତେ ଆପଣ କ'ଣ ଆଶା ବିଶ୍ୱାସ ରଖିଛନ୍ତି? ଆତ୍ମାର ସଦ୍ଗତି ନିମନ୍ତେ ମୋର ବନ୍ଧୁବାନ୍ଧବ ଏବଂ ଜ୍ଞାତି କୁଟୁମ୍ବ, ମୋର ଭାଇ ଏବଂ ପରିବାର ସମସ୍ତେ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ବାପାଙ୍କର ଆମର ବାପା ଜଣେ ଥିଲେ ଶିଳ୍ପ, ତା ସହିତ ସେ ରାଜ୍ୟ ପାଳଙ୍କ ପାଖରୁ ପାଇଥିଲେ ପୁରସ୍କୃତ, ରାଜ୍ୟପାଳଙ୍କ ଠାରୁ ପାଇଥିଲେ, ସେ ଆୱାର୍ଡ଼ ପାଇଥିଲେ। ମୁଁ ବି ନିଜେ ନେଇକି ଯାଇଥିଲି। ତାଙ୍କରି ସଦ୍ଗତି ନିମନ୍ତେ ଆମେ ଠାକୁରଙ୍କ ପାଖରେ ସପରିବାର ପ୍ରାର୍ଥନା କରୁଛୁ, ସେ ଯୋଉଠି ଥାଆନ୍ତୁ। ଯାଇଛନ୍ତି, ଯୋଉଥିରେ ସେ ଉତ୍ତରୋତ୍ତର ଉନ୍ନତି କରିଥିଲେ, ଆପଣ ସେଇ ଶିଳ୍ପୀର ପୁଅ ହେଇକି କ'ଣ ଅନୁଭବ କରୁଛନ୍ତି, ରଖିବେ ତ ଆଗକୁ ତାଙ୍କ କଥା? ହଁ, ସବୁବେଳେ ଚିରଦିନ ପାଇଁ ବାପାଙ୍କର କଥା ଆମେ ପାଳନ କରିବୁ। ପରିଚୟ ଦେବେ। ରବୀନ୍ଦ୍ର କୁମାର ପରିଡ଼ା, ବଡ଼ବନ୍ତିଆ। କ'ଣ କହିବେ ଯେ ଜଳଧର ସୁତାର ଜଣେ ଥିଲେ ଶିଳ୍ପୀ ଭାବରେ, ସେ ଏ ଅଞ୍ଚଳର ଜଣେ ଖ୍ୟାତିନାମା ବୟୋଜ୍ୟେଷ୍ଠ ବରେଣ୍ୟ ବ୍ୟକ୍ତିତ୍ୱ ଥିଲେ ଏବଂ ଜିଲ୍ଲାପାଳ ଆୱାର୍ଡ଼ ପାଇଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ବାବଦ କ'ଣ ପ୍ରତିକ୍ରିୟା ରଖିବେ? ସେ ତ ଜଣେ ଭଲ ଶିଳ୍ପୀ ବୋଲି ପରିଚିତ ଥିଲେ। ଜଳଧର ସୁତାରଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ଏଇ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଏଇ ଶୋକର ବନ୍ଧୁ ତଥା ପରିବାର ତଥା ଏ ଅଞ୍ଚଳର ସମସ୍ତେ ଗ୍ରାମବାସୀ, ଅଞ୍ଚଳର ସମସ୍ତ ଲୋକ। ଲତା ସୁତାର, ଏ ଘରର ବଡ଼ ବୋହୂ, ଆଉ ବାପାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ଉତ୍ସବରେ ଆମେ ଏତିକି କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।